ଦେଖିକି ଅନଲାଇନ୍ ଦେଖିକି କହିଲେ ସେ ତା ନମ୍ବର ଫୋନ୍ ନମ୍ବରଟା ଆଡ଼୍ ହେଇଥିଲା ପୁତ୍ରନୟନ ଦାସରେ ଲେଖାଇଥିଲା। ମୁଁ ସେଇଠି ତା ନମ୍ବର ଯୋଗାଯୋଗ କରିଥିଲି, ଯୋଗାଯୋଗ କରିଥିଲା ଯେ ସେ ମୋତେ ଡାକିଲା ଯେ ମୁଁ ଭୁବନେଶ୍ୱରରେ ଆସ ଆଉ ଗାଡ଼ି ଦେଖିଦେବ। ଆସିଲାରୁ ଗାଡ଼ି ଦେଖିଦେଲେ ଟ୍ରାଏଲ୍ ବି ଦେଲା OD02 AH। ତାପରେ ସେଠି କହିଲା ଯେ ମୋତେ ଆଉ ଆଡ଼ଭାନ୍ସ ଦେଇଦିଅ, ହେଇଯିବ। ମୁଁ ଆଡ଼ଭାନ୍ସ ଦେଲି 30,000 ପଳେଇଲେ, 10 ଦିନ ପରେ ଆସିକି 2,14,000 ଦେବେ। ସିଏ ମୋ ପଇସାଟା ନେଲା, ଗାଡ଼ି ଆମର ସେ ଚେଞ୍ଜ କରିକି ଦେବି, ଆଜି ଦେବି କାଲି ଦେବି, କାଲି ଦେବି ଏମିତି ସେ ଯୋଗେଇଲା ମୋତେ। 10 ଦିନ ମୁଁ ଭୁବନେଶ୍ୱର ରହିଥିଲି, ତା'ପରେ ଭୁବନେଶ୍ୱର ରହିଲି 10 ଦିନ। 10 ଦିନ ରହିଲା ପରେ ମୁଁ ପଚାରିଲି ଯେ କ'ଣ ହେଲା ସାର୍, ଆଉ କାଗଜପତ୍ର ହେଇନି କି? କହିଲା ଆହୁରି ମାସେ ଲାଗିବ। ମୁଁ ପଳେଇଲି ଜାନୁଆରୀ ମାସରେ, ଆସିଲି ଜାନୁଆରୀ ମାସରେ ଆସିଲାରୁ ସେ କହିଲେ ଯେ ହଁ ମୋବାଇଲରେ ଉଲେକ୍ସରେ ଦେଖୁଥିଲି ଗାଡ଼ି, ତ ମୁଁ ମାରିକି ସେ ନମ୍ବରରେ ଫୋନ୍ କଲି। ସିଏ ମୋତେ ଡାକି ଆଣିକି କହିଲା ଫାର୍ଷ୍ଟ ଏତିକି ପଇସା ଦେବାକୁ ପଡ଼ିବ, ତା'ପରେ ମୁଁ 3,07,800 ଦେଇଦେଲି ଚେକ୍ ଦ୍ୱାରା। ତ ମୋତେ 11 ଦିନ ଟାଇମ୍ ଦେଇଥିଲା, 11 ଦିନର ପାଇନସ୍ ମର୍ସିଲ୍ ସବୁ ଚେଞ୍ଜ ହେଇକି ଆସିକି 11 ଦିନ ଭିତରେ ନେଇଯିବ କହୁଛି, କହିକି ଟକି ନେଇଛି ଆଉ।